ତାଳ ପିଠା, ଏଇ ପିଠା ଗୁଡ଼ାକ କେବଳ ଗାଁରେ ଦେଖିବା ପାଇଁ ମିଳେ, କାରଣ ସହରରେ ତ ତାଳ ଗଛ ହିଁ ନଥାଏ କି କେମିତି ପାଇଥାନ୍ତି ତ ସେଇଟା ମୁଁ ଜାଣିନି। ଆମର ବହୁତ ଦିନ ପରେ ହିଁ ତାଳ ପିଠା ହେଉଛି। ତା'ର ଗୋଟେ ସିଜିନ୍ ଥାଏ, ଯେଉଁ ସିଜିନ୍ରେ ତାଳ ହୁଏ ସେଇ ସମୟରେ ହିଁ ପିଠା କରାଯାଏ। ତ ମୁଁ ଯେହେତୁ ଗାଁରେ ଅଛି, ତ ସେଇଠି ଆମର ତାଳ ପିଠା ହେଉଛି। ଆଉ ତାଳ ପିଠା ଏମିତି ସୁଜିରେ ଆମର ଏଇଟା ବନାଯାଇଛି। ଫୁଲ୍ ଭିଡ଼ିଓ ଆଣିପାରିନି, କାରଣ ମୁଁ ନଥିଲି ନା ଘରେ। ତ ଆସିଲା ବେଳକୁ ଆଈ ତାଙ୍କର ଖଳି କାଢ଼ି ସାରିଥିଲେ। ତ ତାପରେ ମୁଁ ତାକୁ ବସିକି ଛାଙ୍କିବା ପାଇଁ ଲାଗି ଗଲି। ତ ସୁଜିରେ ଯେହେତୁ ବନାଯାଉଛି, ଏଇଟା ଆମର ଚାଉଳରେ ବନାଯାଉନି। ତ ଚାଉଳରେ ଖାଇ ମାନେ ବନେଇଲେ ଏସିଡ଼୍ ହୁଏ। ତ ଯେହେତୁ କମ୍ ପିଠା ବନାଯାଉଛି, ତ ସେଥିପାଇଁ ସୁଜିରେ ବନେଇ ଦିଆଯାଉଛି। ସୁଜିରେ ବନେଇଲେ ବି ବହୁତ ଟେଷ୍ଟି ଲାଗେ ଆଉ ବହୁତ ଜଲ୍ଦି ଖରାପ ହୁଏନି ପିଠା ଗୁଡ଼ାକ। ତ ମତଲବ ଏଇ ତାଳ ପିଠା ଗୁଡ଼ାକ ଖାଇବ ମାନେ ଏତେ ଟେଷ୍ଟି, ତା ବାସ୍ନା ବି ଗୋଟେ ଅଲଗା ପ୍ରକାର, ମାନେ ବହୁତ ସୁନ୍ଦର ଟେଷ୍ଟି ଲାଗେ। ଆଉ ଏମିତି ଖାଇବା ପାଇଁ ବି ବହୁତ ଜଣ ପସନ୍ଦ କରନ୍ତି। ତ କେଉଁ ଆଡ଼େ କେମିତି ମୁଁ କହିପାରିବିନି, କେଉଁମାନେ ଜାଣିଛନ୍ତି ନ ଜାଣିଛନ୍ତି, କିନ୍ତୁ ତାଳରେ ବି ପିଠା କରାଯାଏ। ସତରେ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ କେବେ ବନେଇକି ଖାଇଛନ୍ତି ନା ନାହିଁ, ମୋତେ କମେଣ୍ଟରେ କହିବେ। ତ ଦେଖନ୍ତୁ, ମୁଁ ଏଇଠି ବନେଇ ଦେଇଥିଲି। ତାପରେ ଏଗୁଡ଼ାକ ଟିକେ ଲାଲ ଲାଲ କଲର୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଛାଣିଥିଲି। ଟିକେ ଲାଲ ଲାଲ ହେଇଗଲେ ତାକୁ କାଢ଼ିଦେବି। ବେଶୀ ବି ମାନେ କଳା ପକାଇଲେ ସେ ତାଳଟା ମାନେ ପିଠାଟା ପୋଡ଼ି ପୋଡ଼ି ଗଲେ, ବେଶୀ ଲାଲ ପଡ଼ିଗଲେ ସେଟାକୁ ପିତା ଲାଗେ, ସେଇଟା ଭଲ ଲାଗେନି। ତ ଏମିତି ଜଷ୍ଟ ଲାଲ ଟିକେ ଟିକେ ପଡ଼ିବ, ତ ତାକୁ କାଢ଼ିକି ରଖିଦେବା କଥା। ତ ଦେଖିପାରୁଥିବେ ପିଠାର ସାଇଜ୍ ଗୁଡ଼ାକ କେମିତି। ଆମ ଘରେ ଏମିତି ବନାଯାଏ, ଆପଣଙ୍କ ଆଡ଼େ କେମିତି ବନାନ୍ତି, ଆମକୁ ଟିକେ ମୋତେ ଟିକେ କମେଣ୍ଟ କରି କହିବେ। ତ ମୁଁ ତାକୁ ଏମିତି ଆମର ତେଲରେ ଛାଙ୍କିକି ବନାଯାଏ, କାହାର କେମିତି କେମିତି ବନାଯାଇଥାଏ। ଏଇ ତାଳ ଯେଉଁ ତା'ର ମଣ୍ଡ ବାହାରିଥାଏ ନା କି, ତାଳରେ ବି ରୁଟି ବନେଇକି ଖାଇଲେ ବହୁତ ହି ଟେଷ୍ଟି ଲାଗେ ବହୁତ। ତାଳ ରୁଟି କେବେ ଖାଇଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଆମ ଆଡ଼େ ଖିଆଯାଏ, ବହୁତ ଟେଷ୍ଟି ଲାଗେ। ତାପରେ ଆହୁରି ଏତେ ଗୁଡ଼ାକ ଥିଲା। ପୁଣି ଏଇଟା ଯେଉଁ ମୁଁ ପକେଇଛି କି, ଏଇଟା ଯେତେବେଳେ ପିଠାଟା ମୁଁ ତେଲରେ ପକେଇଲି, ସେତେବେଳେ ମୁଁ ଭିଡ଼ିଓ ମାନେ କ୍ୟାମେରାଟା ରଖିଛି, ବଟ୍ ମୁଁ ଭିଡ଼ିଓ ଚାଲୁ କରିନାହିଁ। ଯେତେବେଳେ କ୍ୟାମେରା ଅନ୍ ମାନେ ବନ୍ଦ କରିବା ପାଇଁ ଗଲାବେଳକୁ, ସେତେବେଳେ ଦେଖିଲାକୁ ମୁଁ ଭିଡ଼ିଓ ହିଁ ଚାଲୁ କରିନି। डिप्रेशन। ତାପରେ ସେଗୁଡ଼ାକୁ ଓଲଟେଇ ଦେଲି ଭଲ ଭାବରେ। ତେଲଟା ଟିକେ ଗରମ ହେଲେ ଛାଡ଼ିବେ, ନହେଲେ ତଳେ ଲାଗିଯିବ। ଆଉ ଏଇ ତାଳ ପିଠାରେ ଯଦି ଟିକେ ପାନ ମହୁରି ପକେଇକି ତାକୁ ଛାଙ୍କା ଯିବ, ତ ତା'ର ବି ବାସ୍ନା ବହୁତ ବଢ଼ିଆ ଆସିବ। ସମସ୍ତେ ପାନ ମହୁରି ପକେଇକି ଏମିତି ବନାନ୍ତି, ବଟ୍ ଆମର ଯେହେତୁ ନଥିଲା, ମୁଁ ବର୍ଷା ହେଉଥିଲା, ଦୋକାନକୁ ଯାଇପାରିଲିନି ଆଣିବା ପାଇଁ, ତ ସେମିତି ବନେଇ ଦେଇଥିଲେ। ଆପଣମାନେ ଗାଁରେ ରହୁଛନ୍ତି କି ସହରରେ ରହୁଛନ୍ତି, ମୋତେ ଟିକେ କମେଣ୍ଟରେ କହିବେ କି। ଆପଣମାନେ ଯଦି ଗାଁରେ ରହିଥିବେ, ଶୁଣିଥିବେ ଆଗରୁ ବନଉଥିଲେ ଏମିତି ତାଳ ପିଠା। ବଟ୍ ଯଦି ସହରରେ ରହୁଥିବେ, ତ କେବେ ଜାଣିପାରୁନଥିବେ। ଜଣେ ଜଣେ ଏମିତି ଜାଣିଛନ୍ତି, ବଟ୍ ସମସ୍ତେ ଜାଣିନାହାନ୍ତି। ମୁଁ ବହୁତ ଜଣଙ୍କ ପାଖରୁ ଶୁଣିଛି, ସେମାନଙ୍କୁ ତାଳ ପିଠା କହିଲେ ସେମାନେ କହିବେ, "ତାଳ ପିଠା କ'ଣ? ତାଳରେ ବି କ'ଣ ପିଠା ହୁଏ?" ଏମିତି ପଚାରନ୍ତି। ଏଇ ପିଠାକୁ କଢ଼େଇରେ ଛାଡ଼ିଲା ସମୟରେ ଲାଇନ୍ଟା ପଳେଇଲା। ତ ମୁଁ ଭାବିଲି, ଲାଇନ୍ ତ ପଳେଇଲା ପଳେଇଲା, ହଉ ଆଉ ଥରେ ବନେଇ ଦିଏ ଭିଡ଼ିଓଟା। ତ ଏତେ ବି ଖରାପ ଭିଡ଼ିଓଟା ଦେଖାଯାଉନି, ଠିକ୍ ସେ ଦେଖାଯାଉଛି। ତ ମୁଁ ବନେଇ ଦେଇଛି। ଆପଣମାନଙ୍କୁ କେମିତି ଲାଗିଲା ରେସିପିଟା, କମେଣ୍ଟ କରି ନିହାତି ଜଣେଇବେ। ଆଉ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି ଆପଣମାନେ, ପ୍ଲିଜ୍ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ। ତାପରେ ଲାଷ୍ଟରେ ଦେଖନ୍ତୁ, କେତେ ସୁନ୍ଦର ପିଠା ଗୁଡ଼ାକ ବନିଯାଇଛି। ଏଗୁଡ଼ାକ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ରହିଲି ଯେ।